ହ୍ୟାଲୋ, ନମସ୍କାର। ଆଜି ମୁଁ ସମସ୍ତଙ୍କୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଚାହୁଁଛି, ଯଦ୍ୱାରା ଆଜି ଆମ ଭାରତର ଅଧିକାଂଶ ଲୋକମାନେ କ୍ୟାନ୍ସର, କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ବୁଝିପାରୁଛନ୍ତି? ମାନେ କିଛି ଆମର ଭାରତର ବଡ଼ ବଡ଼ ସୁପରଷ୍ଟାର ମାନେ ପଇସା କମାଇବା ପାଇଁ ଲାଲଚରେ ଲୋକମାନଙ୍କୁ ମାନେ ବିପଦ ମୁଖରେ ପକାଉଛନ୍ତି। ବୁଝିପାରୁଛନ୍ତି? ମାନେ କ'ଣ ସେଇଟା କୁହନ୍ତି, ଜିହ୍ୱା କେଶରୀ, ଗୁଟକା, ପାନ ମସଲା, ଏସବୁର ନାଇକି ମାନେ ପ୍ରଚାର କରିକି କୋଟି କୋଟି ଟଙ୍କା କମାଉଛନ୍ତି, କିନ୍ତୁ ନିରୀହ ଗରିବ ଲୋକମାନଙ୍କ ଜୀବନ ଚାଲିଯାଉଛି। ଆଉ ସେସବୁ ଜିନିଷକୁ ନେଇକି ମୁଁ ଆଜି ଭିଡ଼ିଓ ବନାଉଛି, ଆପଣମାନେ ନିହାତି ଦେଖିବେ। ମାନେ ଗୋଟେ ଗୁଟକା ଖାଇବା ଦ୍ୱାରା ଆମର କେତେ ବଡ଼ ହାନିକାର ହେଉଛି। ଆଉ ମୁଁ ଆଜି ମଦର ମଧ୍ୟ ମୁଁ ଟେଷ୍ଟ କରିବି। ସିଗାରେଟ ଦେଖ, ସିଗାରେଟ ମୁଁ ଆଣିଛି, ସିଗାରେଟ ଆଣିଛି, କିନ୍ତୁ ସିଗାରେଟ ମୁଁ ଏଇଟା ଜଳାଇବିନି ହେଲେ। କାରଣ ମୋ ଲାଇଫରେ ନାଇଁ ସବୁଠୁ ଘୃଣ୍ୟ ଜିନିଷ ହେଉଛି, ସବୁଠୁ ହୀନମାନିଆ ଜିନିଷ, ବହୁତ ଘୃଣା କରେ ମୁଁ ଏ ଜିନିଷକୁ। ଯେଉଁମାନେ ମଧ୍ୟ ପିଅନ୍ତି, ସେମାନଙ୍କୁ ମଧ୍ୟ ମୁଁ ବହୁତ ଘୃଣା କରେ। କାହିଁକିନା ଯେଉଁମାନେ ପିଅନ୍ତି, ସେମାନେ ନିଜେ ତ ପିଅନ୍ତି, ନିଜେ ନିଜକୁ ମାରନ୍ତି, ତା ସତ୍ତ୍ୱେ ପାଖ ପଡ଼ିଶା ଥିବା ସମସ୍ତ ଲୋକକୁ ମାରନ୍ତି। ଦୟାକରିକି ଯେଉଁ ଘରେ ନାଇଁକି ଛୋଟ ଛୋଟ ପିଲା ରହୁଛନ୍ତି, ସେ ପରିବାରର ଯଦି କୌଣସି ସଦସ୍ୟ ବିଡ଼ି ସିଗାରେଟ ପିଉଛନ୍ତି, ଦୟାକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଜମା ଏସବୁ ଜିନିଷକୁ ବ୍ୟବହାର କରନ୍ତୁ ନାହିଁ। ଆପଣ ମରିବେ ମରିବେ, ତା ସତ୍ତ୍ୱେ ଆପଣଙ୍କ ପରିବାର ବର୍ଗ ସମସ୍ତେ ମରିବେ। ଓକେ, ମୁଁ ମାନେ ତିନିଟା ଗ୍ଲାସ୍ ଆଣିଛି। କ୍ୟାମେରାମ୍ୟାନ୍ ଦେଖେଇବେ ଭାଇ, ଦେଖନ୍ତୁ ଏଇଟା। ମାନେ ତିନିଟା, ଟିକେ ପଛକୁ କରନ୍ତୁ। ତିନିଟା ଗ୍ଲାସ୍ ଆଣିଛି ମୁଁ। ଏଇଟା ତିନିଟା ଗ୍ଲାସ୍ ସହିତ ମୁଁ ଏ କ'ଣ କୁହନ୍ତି, ବିମଲ, ବିମଲ ମଧ୍ୟ ଆଣିଛି। ବିମଲ, ବିମଲ ସହିତ ଏଇଟା ଏ ତାର ତମ୍ବାକୁ, ଏସବୁ ଜିନିଷ ଆଣିଛି ମୁଁ। ତାପରେ ମଦ ମଧ୍ୟ ଆଣିଛି। ହେଲା, ଦେଖନ୍ତୁ, ମଦ ଖରାପ ଜିନିଷ ନୁହଁ। ମଦ ତୁମେ ମାସକୁ କମ୍ ସେ କମ୍ ଥରେ କିମ୍ବା ଦୁଇଥର ତୁମେ ପିଉଛ, ଶରୀର ପାଇଁ ଭଲ। ଆଉ ଏ ଲୋକାଲ ମଦ, ଏସବୁ ପିଢ଼ିଆ ମଦ ଯାକ, ପୁଡ଼ା ମଦ ଯାକ ପିଇକି ଯେଉଁ ଆପଣମାନେ ନାଟକ କରୁଛନ୍ତି, ଏସବୁ ଜିନିଷ ଭଲ ନାହିଁ। ମଦ ଆପଣଙ୍କ ଦେହ ପାଇଁ ସୁସ୍ଥ ସବଳ ରଖିବ, ଆପଣଙ୍କ ଡାଇଜେସନ୍ ସିଷ୍ଟମକୁ, ଆମର ଯେଉଁ ଖାଦ୍ୟ ଆମେ ଖାଉଛୁ ନା, ଏସବୁକୁ କଣ୍ଟ୍ରୋଲ କରିବ। କିନ୍ତୁ ମାସକୁ ଥରେ ଦୁଇଥର ପିଇଲେ ଭଲ ମଦ ହେଲା, କିନ୍ତୁ ଡେଇଲି ପିଇବା ପାଇଁ ମନା। ବୁଝିପାରୁଛନ୍ତି ତ? ମୁଁ ତିନିଟା ଗ୍ଲାସ୍ ଆଣିଛି। ଏ ତିନିଟା ଗ୍ଲାସ୍ରେ ମୁଁ ତା ସତ୍ତ୍ୱେ ମୁଁ ଟିକେ ରୁହନ୍ତୁ ତ। ମୁଁ ଏବେ ତିନିଟା ଗ୍ଲାସ୍ ଆଣିଛି, ତା ସତ୍ତ୍ୱେ ଏ ବିମଲ ଆଣିଛି ଏବଂ ଏ ନାସ ଜାଣିଥିବେ ଆପଣମାନେ, କନ୍ଧମାଳ ଲୋକମାନେ ପ୍ରାୟ ଖାଆନ୍ତି ଏଇଟା। ନା, କନ୍ଧମାଳ ସାରଙ୍ଗର ଲୋକମାନେ ଏଇଟା କ'ଣ କୁହନ୍ତି, ଏହାର ନାମ ଜଗତ ମାତା କାଡ଼ା ନାସ। ହେଲା, ଏଇଟା ମୁଁ ଆଣିଛି। ହେଲା, ଆଉ ତିନିଟା ବ୍ଲେଡ୍ ଆଣିଛି, ତିନିଟା ବ୍ଲେଡ୍। ହେଲା, ଆମେ ସେଭିଂ ଯେଉଁ କରୁଛୁ, ଏ ସେଭିଂ ବ୍ଲେଡ୍ ଆଣିଛି ମୁଁ। ଏ ସେଭିଂ ବ୍ଲେଡ୍ ସହିତ ନାଇକି ଏସବୁକୁ ନାଇକି ଟିକେ ଟିକେ ପାଣିରେ ମିକ୍ସ କରିକି ମୁଁ ଗୋଟେ ଘଣ୍ଟା ରଖିବି। ତାପରେ ମୁଁ ଆପଣମାନଙ୍କୁ ନାଇକି ଭିଡ଼ିଓ ମୁଁ ଆପଣଙ୍କ ସାମ୍ନାରେ ମୁଁ ଉପସ୍ଥିତ କରିବି। ମାନେ ଏମାନେ ସବୁ ମିକ୍ସ, ମୁଁ କେମିତି ମିକ୍ସ କରୁଛି ଆପଣମାନେ ଦେଖନ୍ତୁ। ହେଲା କି, ମଦ ତ ଆମେ ଡାଇରେକ୍ଟ ପକାଇ ପାରିବା। ଏ ଟିକେ ଟିକେ ପାଣି ଏ ତ ପୁରା ସ୍ମେଲ୍ ହେଉଛି, ପୁରା ଗନ୍ଧୁଛି। କେମିତି ଖାଉଛନ୍ତି ନାଇଁ ଇଏ ଭଗବାନ। ଭାଇ, ଏ ଭିଡ଼ିଓ ବନାଇବା ପାଇଁ ବୋଲି ମୁଁ ଏଇଟା ବହୁତ ଖୋଜିକି ଆଣିଛି ମୁଁ। ଦେଖନ୍ତୁ, ଟିକେ ନାସ ପକାଇବା, କ୍ୟାମେରାମ୍ୟାନ୍ ନାସ। ଏ ନାସରେ ଟିକେ ମିକ୍ସ କରିବା। ମିକ୍ସ କରିକି ଗୋଟେ ବ୍ଲେଡ଼ଟା ତା ଭିତରେ ପକାଇବା। ହେଲା, ଏମିତି ପକେଇ କେତେ ସମୟ ରଖିବା? ଘଣ୍ଟାଟେ ଖଣ୍ଡେ ରଖିବା, ତାପରେ ପୁଡ଼ିଆ। ଏଟା ତମ୍ବାକୁ ମଧ୍ୟ ମିକ୍ସ କରିବା, କାହିଁକିନା ଏଇଟା ମିଶେଇକି ସେମାନେ ଖାଉଛନ୍ତି ନା। ତାପରେ ଏ ବ୍ଲେଡ଼ଟା ପକେଇବା। ଏ ବ୍ଲେଡ଼ଟା ପକେଇକି ତାକୁ ମିକ୍ସ କରିବା ଟିକେ ସମୟ, ଘଣ୍ଟାଟେ ପୁରା କାଢ଼ିବା। କେମିତି ଲାଗୁଛି ଦେଖିବା। ଏ ମାନେ ଆର ପରିସ୍ଥିତି କ'ଣ ହେଇଥାଉ ଜଣା ପଡ଼ିବ ନା ଆମକୁ, ନା କ'ଣ? ତାପରେ ଶେଷରେ ମଦ। ହେଲା। ମତେ ପ୍ରାୟ କରେ, ମତେ ପାଣି ମିଶାଇବାନି, ଡାଇରେକ୍ଟ ଏମିତି ପକାଏ, ହେଲା କି? ଫାଷ୍ଟ ବ୍ଲେଡ଼ଟା ପକେଇଦେବା ନେଇକି ପକେଇବା। ଦେଖ, ବୁଲ ଟିକେ କ୍ୟାମେରା ଏମିତି। ଓକେ, ତ ଗୋଟେ ଘଣ୍ଟାଟେ ପରେ ମୁଁ ଆପଣମାନଙ୍କୁ, ମୁଁ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ କରିବି। ଏ ତିନିଟା ଜିନିଷ ମାନେ ଘଣ୍ଟାଟେ ପରେ କେଉଁ ଭଳି ଭାବରେ ନାଇଁ ଦେଖାଯାଉଛି, ତାଙ୍କର ମାନେ ଅବତାର, ମୁଁ ଆପଣମାନଙ୍କୁ ଘଣ୍ଟାଟେ ପରେ ମୁଁ ଆପଣଙ୍କୁ ଜଣାଇବି। ହେଲା, ଧନ୍ୟବାଦ। ହଁ, ହ୍ୟାଲୋ ସାଙ୍ଗମାନେ, ଫାଇନାଲି ଆମେ ଯେଉଁ ପରୀକ୍ଷା କରୁଥିଲୁ, ତାର ରିଜଲ୍ଟ ବର୍ତ୍ତମାନ ଆସିଯାଇଛି। ରିଜଲ୍ଟ ଦେଖନ୍ତୁ, ମାନେ ଏଇଟା କମ୍ ସେ କମ୍ ଘଣ୍ଟାଟେ ଉପରେ ମୁଁ ରଖିଛି। ହେଲା, ରଖିଲା ପରେ ଦେଖ, ଏଇଟା ଯେଉଁ ଆମେ ନାସ ରଖିଥିଲୁ, ନାସ ରଖିବା ବ୍ଲେଡ଼ଟା କିନ୍ତୁ ତାର ସିଚୁଏସନ୍ କ'ଣ ଦେଖି ଦେଉଛି ମୁଁ। ଦେଖ, ମାନେ ଟିକେ ଟିକେ ଜଙ୍ଗ ଧରିଛି, ହେଲା କି? ଏଇଟା ବୁଝିପାରୁଛ ନା? ପାଣି ପୁରା ଖରାପ, ଅଲଗା ପାଣି ହେଇଯାଇଛି। ଦେଖ, ପୁରା ଖରାପ ପାଣି ହେଇଯାଇଛି 2 ଘଣ୍ଟା ଭିତରେ। ଦେଖ, ଯେଉଁମାନେ ପାନ ଗୁଟକା ଖାଉଛ, ସଫଲ ଖାଉଛ, ଦେଖ ସେମାନେ, ଦେଖ ସେମାନେ, ଏ ପାଣି ପୁରା ଲାଲ ହେଇଯାଇଛି। ପ୍ରଭୁ, କେମିତି ଖାଉଛ ପ୍ରଭୁ? ପୁରା ଦେଖ, ସେ ମାନେ ସେ ବ୍ଲେଡ଼ ପୁରା ଜଙ୍ଗ ହେଇଯାଇଛି ପୁରା, ଆଉ ନାହିଁ ତାର ଅବସ୍ଥା, ମାନେ ପୁରା ଜଙ୍ଗ ହେଇଯାଇଛି। ଦେଖ, ପୁରା ଜଙ୍ଗ ହେଇଯାଇଛି, ପୁରା ଜଙ୍ଗ ହେଇଯାଇଛି, ହେଲା କି? ଦୟାକରି ଖାଅନି। ମୋତେ ହାତ ଧରିବା ପାଇଁ ଅସୁବିଧା ଲାଗୁଛି, ହେଲା? ଆଉ ଯେଉଁ ମଦ, ଦେଖ, ମଦ ଯେମିତିକା ସେମିତି ଅଛି। ମଦ ମାନେ ମୁଁ କହୁଛି ନା, ମଦ ବାଇଚାନ୍ସ ଆପଣ ମାସକୁ ଥରେ ଦୁଇଥର ପିଅ, କିଛି ଅସୁବିଧା ହେବନି, ହେଲା କି? ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏ ମାନେ ଖରାପ ଜିନିଷ ଯାକ ବ୍ୟବହାର କରିବା ଛାଡ଼ନ୍ତୁ। ଆପଣଙ୍କ ପରିବାରକୁ, ଆପଣଙ୍କ ଶରୀରକୁ ସୁରକ୍ଷିତ ରଖନ୍ତୁ। ଓକେ, ଧନ୍ୟବାଦ।